ଏହି ଦୁନିଆ ବି ବହୁତ ହି ଅଜବ ଅଟେ ବନ୍ଧୁ। ଆଉ ଏହି ଦୁନିଆରେ ରହିବା ଲୋକମାନେ ମଧ୍ୟ କେବେ କିଏ କାହାର କେତେ ଯେ ଆପଣାର ଏହା କେବଳ ସମୟ ହିଁ ଆମକୁ କହିଥାଏ। ଲୋକମାନେ ସୁଖ ବେଳେ ଆଗରେ ଛିଡ଼ା ହୁଅନ୍ତି ଆଉ ଦୁଃଖ ବେଳେ ପଛରେ। ଏହି ସଂସାରରେ ଲୋକମାନେ ନା କି ଅନ୍ୟର ସୁଖକୁ ଦେଖିପାରନ୍ତି, ନା କି ଅନ୍ୟର ଦୁଃଖ ବେଳେ ସାଥିରେ ଛିଡ଼ା ହୁଅନ୍ତି। ସୁଯୋଗ ଦେଖି ଆପଣା ନିର୍ଣ୍ଣୟ ବଦଳେଇ ଦିଅନ୍ତି। ସବୁ ବିଷୟ ବହିରେ ମିଳିନଥାଏ ବନ୍ଧୁ। କିଛି ବିଷୟ ଜୀବନ ବି ଆମକୁ ଶିକ୍ଷା ଦେଇଥାଏ। ଦୁଃଖ ସମୟରେ ପାଇଥିବା କଷ୍ଟ ଏବଂ ସୁଖ ସମୟରେ ପାଇଥିବା ଆନନ୍ଦ, ଏହା ହିଁ ଆମ ଜୀବନର ପରିବର୍ତ୍ତନ ଅଟେ। ଜୀବମାନଙ୍କ ମଧ୍ୟରେ ମାନବ ଏକା ହିଁ ଧନ ସଞ୍ଚୟ କରିଥାଏ, କିନ୍ତୁ କୌଣସି ଜୀବ ଭୋକରେ ମରିନଥାଏ ଆଉ ମାନବର ପେଟ କେବେ ପୂରି ନଥାଏ। ଏଇଠି ଲୋକମାନେ ନିଜ ପାଇଁ ଯେତିକି ଦୁଃଖ କରନ୍ତି ନାହିଁ, ଅନ୍ୟର ସୁଖ ଦେଖି ତାଠାରୁ ଅଧିକ ଦୁଃଖ କରନ୍ତି। ଯେତେବେଳେ ଚାଲିବା ଶିଖିନଥିଲି, ଲୋକମାନେ ତଳେ ପଡ଼ିବାକୁ ଦେଉନଥିଲେ, ଆଉ ଯେତେବେଳେ ଚାଲିବା ଶିଖିଲି, ଆଉ ଲୋକମାନେ ପ୍ରତ୍ୟେକ ପାଦ ପାଦରେ ତଳେ ପକାଇବାକୁ ଚାହାନ୍ତି। ଆପଣ ଥରେ ତଳେ ପଡ଼ିକି ତ ଦେଖନ୍ତୁ, କେହି ଜଣେ ଆସିବେ ନାହିଁ ଉଠାଇବା ପାଇଁ। ଆଉ ଟିକେ ଉଡ଼ିକି ତ ଦେଖନ୍ତୁ, ସମସ୍ତେ ଆସିବେ ତଳେ ପକାଇବା ପାଇଁ। ଏ ଦୁନିଆଟା ଗୋଟେ ମୋହମାୟା ବନ୍ଧୁ, ସମ୍ଭାଳିକି ଟିକେ ରହିବେ। କେବେ କେବେ କିଏ କାହାର ନିଜର ପୁଣି ହେଇଯାଏ ପର। ଏହି ଦୁନିଆରେ ନା କି କିଏ ନିଜର, ନା କି କିଏ ପର। ଏହି ଦୁନିଆଟା ଗୋଟିଏ ଖେଳ ଘର। ଦୁଃଖ ଭୋଗିବା ବ୍ୟକ୍ତି ଆଗାମୀ ଦିନମାନଙ୍କରେ ସୁଖୀ ହେଇପାରେ, କିନ୍ତୁ ଦୁଃଖ ଦେବା ବ୍ୟକ୍ତି କେବେ ମଧ୍ୟ ସୁଖୀ ହେଇପାରିବ ନାହିଁ। ସବୁ ସୁଖ କେବେ ସୁଖ ନୁହେଁ ବନ୍ଧୁ, ଦୁଃଖ ବି ତହିଁରେ ଥାଏ। ଦିନ ବିତିଯାଏ ସମୟ ସ୍ରୋତରେ ଚିହ୍ନ ରଖି ଦେଇଯାଏ। କାହାକୁ ଈର୍ଷା କରି ମଣିଷ ତାର କିଛି ବିଗଡ଼େଇ ପାରେ ନାହିଁ, କିନ୍ତୁ ନିଜର ନିଦ୍ରା ଆଉ ସୁଖ ଶାନ୍ତିକୁ ଅବଶ୍ୟ ହରାଇଥାଏ। କେବେ କେବେ ସିନା କିଛି ଦେଖି ହୁଏ, ଯିଏ ବୁଝିଥାଏ ଯାହାକୁ। ଆମ ମନକୁ ଯଦି ବେଶୀ କିଏ ବୁଝିଛି, ତାହେଲେ ବୁଝିବାଟା ଅଭିନୟ। ଜୀବନରେ 3ଟି ମନ୍ତ୍ର ମନେ ରଖିବେ। ଆନନ୍ଦ ସମୟରେ ବାକ୍ୟ କୁହନ୍ତୁ ନାହିଁ, ଦୁଃଖ ସମୟରେ ନିର୍ଣ୍ଣୟ ନିଅନ୍ତୁ ନାହିଁ, ଏବଂ କ୍ରୋଧ ସମୟରେ ଉତ୍ତର ଦିଅନ୍ତୁ ନାହିଁ। ଏହି 3ଟି ସମୟ ମଣିଷକୁ ବିପଦ ଆଡ଼କୁ ଟାଣି ନେଇଥାଏ। ସଂସାର ଯଦି କେବେ ଆପଣଙ୍କୁ ହସାଏ, ତେବେ ଜାଣି ରଖନ୍ତୁ ଭଲ କର୍ମର ଫଳ ମିଳୁଛି ବୋଲି। ଆଉ ସଂସାର ଯେବେ ଆପଣଙ୍କୁ କନ୍ଧାଏ, ତେବେ ବୁଝିଯାଆନ୍ତୁ ଭଲ କର୍ମ କରିବାର ସମୟ ଆସିଗଲା ବୋଲି। ଧୀରେ କୁହନ୍ତୁ, ଶାନ୍ତି ମିଳିବ। ଅହଙ୍କାର ଛାଡ଼ନ୍ତୁ, ବଡ଼ ବନିଯିବେ। ସେବା କରନ୍ତୁ, ଶକ୍ତି ମିଳିବ। ବିଚାର କରନ୍ତୁ, ଜ୍ଞାନ ମିଳିବ। ସହ୍ୟ କରନ୍ତୁ, ଦେବତ୍ୱ ମିଳିବ। ଏବଂ ସନ୍ତୋଷ ରୁହନ୍ତୁ, ଆପଣଙ୍କୁ ସୁଖ ମିଳିବ। ପ୍ରତିଶୋଧ ତ ଶତ୍ରୁମାନେ ନେଇଥାନ୍ତି, ଆମେ ତ କ୍ଷମା କରି ହୃଦୟଠାରୁ ବାହାର କରିଦେଇଥାଉ। ଜୀବନରେ 2ଟି ବିଷୟ ମନେ ରଖିବେ। ମିଛ ବ୍ୟକ୍ତି ସହ କେବେ ମଧ୍ୟ ପ୍ରେମ କରନ୍ତୁ ନାହିଁ, ଆଉ ସତ ବ୍ୟକ୍ତି ସହ କେବେ ମଧ୍ୟ ଗେମ୍ କରନ୍ତୁ ନାହିଁ। କୌଣସି ଘରକୁ ପ୍ରତିଦିନ ଯିବା ଆଦୌ ଉଚିତ ନୁହେଁ, କାରଣ ପ୍ରତିଦିନ ଯିବା ଦ୍ୱାରା ବ୍ୟକ୍ତିର ଦିନ ପ୍ରତିଦିନ ମହତ୍ଵ କମ୍ ହୋଇଥାଏ। ପରିଶ୍ରମ କରିବା ଦ୍ୱାରା ମନ ସଫା ରହିଥାଏ ଏବଂ ସତ୍ୟ କହିବା ଦ୍ୱାରା ହୃଦୟ ସଫା ରହିଥାଏ। ଯାହା ଆମେ ଅନ୍ୟକୁ ଦେବା, ତାହା ହିଁ ଆମ ପାଖକୁ ଫେରି ଆସିଥାଏ। ଇଜ୍ଜତ ହେଉ, ସମ୍ମାନ ହେଉ କିମ୍ବା ଧୋକା ହେଉ। ଜୀବନ ବଞ୍ଚିବାର 2ଟି ମାଧ୍ୟମ ଅଟେ। ଯାହା ଆପଣ ପସନ୍ଦ କରିଛନ୍ତି, ତାହା ହାସଲ କରିବାକୁ ଶିଖନ୍ତୁ, ଆଉ ଯାହା ଆପଣ ହାସଲ କରିଛନ୍ତି, ତାହା ପସନ୍ଦ କରିବାକୁ ଶିଖନ୍ତୁ। ସରି ଶବ୍ଦଟି ବହୁତ ଅଦ୍ଭୁତ ଅଟେ ନା? ଯେତେବେଳେ ଆମ ମଧ୍ୟରେ ଝଗଡ଼ା ହେଇଥାଉ, ଯଦି ଆମେ ଜଣେ ଅନ୍ୟ ଜଣକୁ ସରି କହିବା, ତେବେ ଝଗଡ଼ା ଖତମ। ଯଦି ଡକ୍ଟର ସରି କହନ୍ତି, ତେବେ ମଣିଷ ଖତମ। ଜୀବନରେ ଭଲ ଲୋକଙ୍କର ଅନୁସନ୍ଧାନ କରନ୍ତୁ ନାହିଁ, ନିଜେ ଭଲ ବନିଯାଆନ୍ତୁ। ବୋଧହୁଏ ଆପଣଙ୍କୁ ଭେଟିଲା ପରେ କାହାର ସନ୍ଧାନ ପୁରା ହେଇଯିବ। ଗୋଟିଏ କଥା ସତ୍ୟ ଅଟେ, ଯେଉଁ ବ୍ୟକ୍ତି ଛିଣିକି ଖାଏ, ସେହି ବ୍ୟକ୍ତିର ପେଟ କେବେ ପୂରେ ନାହିଁ, ଆଉ ଯେଉଁ ବ୍ୟକ୍ତି ବାଣ୍ଟିକି ଖାଏ, ସେହି ବ୍ୟକ୍ତି ଭୋକରେ କେବେ ମରେ ନାହିଁ। ମଣିଷ ଆପଣା ଗର୍ବ ଆଉ ଅହଙ୍କାର ଯୋଗୁଁ ହିଁ ନିଜର ସମ୍ପର୍କକୁ କାଟି ଦେଇଥାଏ। ଦୌଡ଼ୁଥିଲୁ ପିଲାବେଳେ ବି, ଦୌଡ଼ୁଅଛୁ ଆଜି ବି। ବସ୍ତା ସେଇଆ ହିଁ ଦୋସ୍ତ, କେବଳ ଭିତରେ ସାମାନ ବଦଳି ଯାଇଛି।